ମାର୍ଚ୍ଚ ମାସ ଆଠ ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ଭାବରେ ପାଳନ କରାଯାଉଛି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମହିଳାମାନଙ୍କୁ ସମ୍ମାନ ଜଣାଇ ଆଜି କୋରାପୁଟ ଜିଲ୍ଲା ସଦର ମହକୁମା ଆଦିବାସୀ ସଂଗ୍ରହାଳୟ ଠାରେ ଏକ ମହିଳା ଦିବସ ପାଳିତ ହୋଇଯାଇଛି ଏହି ମହିଳା ଦିବସର ମୁଖ୍ୟ ଉଦ୍ଦେଶ୍ୟ ଥିଲା ନାରୀ ସଶକ୍ତିକରଣ ନିଜ ଗୋଡ଼ରେ ନିଜେ ଠିଆ ହୋଇ ନିଜର ପରିବାର ପ୍ରତିପୋଷଣ କରିବା ଏବଂ বিভিন্ন আত্মনিৰ্ভৰশীল যথা চিলাই ট্ৰেনিং খেলি পত্ৰ তিয়াৰ কৰিব আদি সুবিধা সুযোগ পাওঁ মহিলা মানে আজি নাৰী সশক্তিকৰণৰে অনেক প্ৰগতি ক্ষেত্ৰৰে হওক কি শিক্ষা ক্ষেত্ৰৰে নাৰী মানে আগৰে থকা পাৰ্বতী মস্তি জোন এক জিলা পৰিষদ চৰকাৰ শক্তি এছ এচি গ্ৰুপ ମହିଳାମାନେ ବିଭିନ୍ନ ବ୍ୟାଙ୍କରୁ ଲୋନ ନେଇ ଗାଁ ଗହଳିରେ ପନିପରିବା ଚାଷ କରି ନିଜର ପରିବାର ପ୍ରତିପୋଷଣ କରି ଘର ଚଳାଉଛନ୍ତି ବିଜେଡ଼ି ଜିଲ୍ଲା ସଭାପତି ତଥା ବିହନ ନିଗମର ଅଧ୍ୟକ୍ଷ ଶ୍ରୀ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ତୁଳସୀ କିଷାନ ଜିଲ୍ଲା ପରିଷଦ ସଭ୍ୟା ପାର୍ବତୀ ମସ୍ତି ପ୍ରମୁଖଙ୍କ ସମେତ ବିଭିନ୍ନ ବିଭାଗର ସରକାରୀ କର୍ମଚାରୀ ଉପସ୍ଥିତ ରହି ଏହି ଦିବସର ମହତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ কোৰাপুটুৰু চিত্ৰসেন খচলাং ৰপোৰ্ট নিউজ টুৱেণ্টি চেভেন ওড়া